नमस्कार जय जगन्नाथ मो जेजेमार तो भूत गप को आपण बहुत मात्रा भल पाइबा देइछन्ती बहुत मते कमेंट करछन जे एमिति आउ किछि भूत कथा मते जानंतु गप नु एटा मां मोर जा भी कहूची पिल्ला बेले जा भी मां सहित घटिची पूरा सत घटना कहूची एबे चलंतु मार पिल्ला बेले केमिति घुଅ चोरी केमिति कोन थिला जाले भी केते वर्ष होइथिला तते मां सहित शाशुर पळै आस्तिला किंतु सतेले बेगुनिया रे जो घुଅ चोरी देखिले केमिति कोन घुଅ चोरी माने कोन करथांती कार क्षति करदु ना मां को पचारिया मां कहबा मां सीधाबो कोन केमिति कोन होइतले घुଅ चोरी केमिति देखिलु से कोन केमिति सतेले केमिति कोन थिला कहबी हां हम बेगुनिया रे हम दशहरा टाइम हेइ हां हम जाइछु सब दशहरा देखियाबू एतले बुहा सुनी बहु होइतलु हम्म चारि पांचटी नाइ भी जाइछलु बहु देखियाबू हां दशहरा देखिया हां दशहरा देखिया जाइछलु रे याडू जने कहला हम घर को चलो जी भाई गाधुआ गाधुआ करिया बहु लोक हम काई राति बेले जे रहिया हां पळै आछु हम एटो पळै आसिलु हां किंतु चारि जण जाइछलु पळै आइलु पळै आसी गोटे कदम गछ थिला गोटे पोखरी बिल करे से केते राति हबो जो आसला बेलू एते राति अध हबो तीनटा हाँ दशहरा रात तो नहीं तो पैसा देखा दिया टिकट दे हाँ ଯେତେବେଳେ ତ ଯିଏ 5-6 ଦିନ ଦେଖିବ ହଁ ଆମେ ପଳେଇ ଆଇଲୁ ଗୋଟେ ଆଜି ଚାଲ ପଳେଇ ଯିବା କାଲି ହଁ ଆସିବା ବେଦେ ହଁ ଆମେ ପଳେଇ ଆଇଲୁ ପଳେଇ ଆସିଲା ଆସିକି ଗୋଟେ କଦମ ଗଛ ଥାଇ ହଁ ଏଇ ରୋଡ କରରେ ହଁ ସେ ରୋଡ କରରେ ଗୋଟେ ଢାଳ ଥୁଆ ହେଇଛି ହଁ ଆଉ ଢାଳ ଥୁଆ ହେଇଛି ଢାଳ ଉପରେ ତା ଥୁଆ ହେଇଛି ତୁଳସା ପତ୍ର ମେଞ୍ଚା ଥୁଆ ହେଇଛି ହଁ ରୋଡ କରରେ ହଁ ଆମେ ତାକୁ ଦେଖିକି ଆଇଲୁ ହଁ ଆଇଲା ବସିକି ସେ ପୋଖରୀ ଚାରିପଟେ ନିଆଁ ହୁଣା ଜାଣିକି ହଁ ପୋଖରୀ ଚାଲୁ ଗୋଡ ଗୋଡାକ ଉପରକୁ କରିକି ସେ ସାଉଁ ଖାଇଲା ଯେମିତି କଣ ଚାଲୁଛି ଆଉ କିଏ ସେ ଲୋକଟା ନା କଣ ସିଏ ଆଉ ସେ ଲୋକଟା ନୁହଁ ଆଉ ଗୋଟେ ମାଇକିନାଟା ଗୋଟେ ବୋହୁଟା ବଡ ଘର ବୋହୁଟା ହଁ ଆମେ ତ ଚଳେ ବୋହୁ ଅବସ୍ଥା ହେଇଛୁ ହଁ ଆମେ କଥାରେ ସେ କିଏ କିଲ ହୁଁ ପାଣି ଢାଳ କଣ ରୋଡ ଉପରେ ଥୁଆ ହେଇଛି ତୁଳସା ପତ୍ର ମେଞ୍ଚାଟା ଥୁଆ ହେଇଛି କଣ କଥା ହୁଁ ହୁଁ ସେଠୁ ଆଉ ଗୋଟେ ଯାହା ଥାଇ କଲେ ନା ସେ ଗୁହ ଚରି ସେ କୋଉ ସାହିର ହେଇଥିବ କଣ ହେଇଥିବ ହୁଁ ଚାଲ ହରି ଆମେ ଯିବା ହେରି ଏଠୁ କାହିଁକି ଆମେ ଏଠି ରହିବା ହୁଁ ହୁଁ ସେଠୁ ଆମକୁ ଖାଇଦବ ଗୋଡେଇକି ଆସିକି ହଁ କହିବ ମୋ ପାଖରେ କାହିଁକି ଆସିକି ଠିଆ ହେଇଛି ମୋ ଡାଳ ପାଖରେ ବୋଲିକି ଆମେ ଏଠୁ ଅନେଇ ଆଇଲୁ ହେରି ପୋଖରୀ ହଁ ପୋଖରୀ ଆଡେ ଗୋଟେ ଛୁଆ ଢାଳ 2-4 ହାତ ଆଇଲୁ ଢାଳ ଆଗକୁ ହଁ ଢାଳ ଆଗକୁ ଯେତେ ଆଇଲୁ ସେ ସାଉ ଗୋଡ ଗୁଡାକ ଉପରକୁ କରିକି ତଳଟା ମୁହଁ କରିକି ଖାଇ ନାଗିଛି ଆଉ ଚରି ନାଗିଛି କଣ ଭଗବାନ ଜାଣିଥାଏ କଣ ଚରି ନାଗିଛି ଆଉ ହଁ ଆଉ ସେଠୁ ଆସିକି ଯେତେବେଳେ ଆମେ ପାଇଗଲୁ 10-20 ହାତରେ ହଁ ସେଠୁ ତା ଢାଳ ପାହାକୁ ସେ ଚରିକି ଆସିକି ତା ଢାଳ ପାହାକୁ ଆଇଲା ହଁ ହଁ ତା ଢାଳ ପାହାକୁ ଯେତେବେଳେ ଆଇଲା ଆମେ ପୋଖରୀ ଦେଇ ଠିଆ ହେଲୁ କହିଲେ ଅନାଲୋ ସେଠି ଚରି ଗଲାଣି ନିଆଁ ହୁଳା ବନ୍ଦ କଲାଣି ଢାଳ ପାହାକୁ ଆଇଲାଣି ତା ପାଟିରୁ ନିଆଁ ବାହାରୁଥିଲା ତା ପାଟିରୁ ନିଆଁ ହୁଳା ବାହାରୁଛି ସେ ଗୁହ ଖାଇ ନାଗିଛି ଚରି ନାଗିଛି ତୁ କଣ ମଣିଷ ରୂପରେ ଅଛି ହଁ ସେଟା ଗୋଟେ ସାହା ରୂପରେ ଦେବତା ତା ନାଗିଛି ହଁ ହଁ ତାର ଦେଖୁନ ଟିକେ ଚେତା ଆସିଗଲା ଛାଡିଗଲା ହଁ ଢାଳ ପାହାକୁ ଆଇଲା ହଁ ଧୁଆ ଧୋଇ ହେଲା ସେତକ ତୁଳସା ପତ୍ର ଚୋବେଇଲା ହୁଁ ହୁଁ ତୁଳସା ପତ୍ର ଚୋବେଇକିରି ତାର ସେ ଛଉ ଛଉ ହେଇକି ଆଇଥିବ ଆମର ତ ଦେଖିକି ଇଆଡେ ଆମେ ଆଇଲୁ ହୁଁ ସେଠୁ ଆମେ କାହିଁକି ଆମେ କହିବୁ ତ ବଡ ଘର ବୋହୁଟା ଆମେ କାହିଁକି କଣ କହିବୁ ଆମେ ହୁଁ ଦେଖିକି ଜାଣିଲୁ ସବୁ ଟୋପଟା ହେଲେଣି କେତେ ଜଣ କେତେ ବାର ହେମିତି ଦେଖିଲେଣି ସବୁ ଦେଖିକି କାହାର ବୋହୁ ସେ କାହିଁକି କଣ କହିବେ କଣ ଦରକାର ହୁଁ ହୁଁ ସବୁ ଜାଣୁଛନ୍ତି ଆମ ଘର ବୋହୁ ବୋଲି ସେ କାହିଁକି କହିବ କହୁନୁ ହଁ ଏଇଟା ଗୋଟେ ନିନ୍ଦା କଥା ନୁହଁ ହଁ ବୋହୁ ପିଲାଟା ତାପରେ ତମେ ପଳେଇ ଆସିଲ ଆମର ଆମେ ଏଠୁ ପଳେଇ ଆଇଲୁ ଆଇଲା ବେଳକୁ ଶଙ୍ଖ ଉପରେ ଗୋଟେ ବସିଛି ମୁଣ୍ଡରୁ ବାଳ ନୁଖୁରା କରିକି ହଁ ଗୋଟେ ବଇଛି ସେଠୁ ସିନା ଆଇଲୁ ଭାରି ଆଉ କହିଲେ ରାତି ଗୁରାକ ମୁଣ୍ଡକର ଛା ପଳେଇ ଆଇଲେ ଅଣ୍ଡିରି ପୁଅ କେହି ଆଇଲେନି କିଛି ନାହିଁ ଶଙ୍ଖ ଉପରେ ଏଠି କିଏ ବସିଛି ନା ଯିଏ ବଇଛୁ ଆମେ କରେଇକି 2-4 ଜଣ ତ ଆଇଛା କରେଇକି ପଳେଇବା ହୁଁ ଇଏ ବଇଛୁ ଦେଖୁନ ଆସି ସାଇଲୁ ଆଡେ କହିଛି ଯା ତମ ଭାଗ୍ୟଟି ଭଲ ଆଜି ଭଲରେ ଆଇଥିଲ ଯେ ହୁଁ ତମ ବେଳା ଖରାପ ଆଜି ଭଲ ନାହିଁ ଆଜି ବେଳାଟା ତମର ଭଲ ଅଛି ସେମିତି କହିଲେ ସେମିତି କହିଲା ସିଏ ବୋଧେ ଭୂଇଁଆ ଫୁଇଁଆ କିଏ ହଁ ହେଇଥିବ ଆଉ ନୁକୁରା ବାଳ କରିକି ବଇଛି ଆଉ ହଁ ହଁ ଆଉ ଏମିତି ଦେଖୁନୁ ଦେଖିଲା ଆମ ଶଙ୍ଖ ଉପରୁ ଅନେଇଲା ଆସିକି ଆଉ କେହି ନାହିଁ ଖାଲି ହଁ କହିଲା ଯା ତମ ଭାଗ୍ୟଟି ଭଲ ଯେ ତେଣୁ ତମ ବେଳା ଭଲ ବେଳାରେ ଆଇଛ ଆଉ ତମ ଭାଗ୍ୟ ଭଲ ଗୋଟିକିଆ ହେଲେ ମାରି ଦେଇଥାନ୍ତେ କଣ ହୁଁ କରିଥାନ୍ତା ହୁଁ ସିଏ ହେମତେ ହେଠେଇ ଦେଖିଲୁ ଗୁହ ଚୋରି ହେମତେ ଏଠେଇ ଦେଖିଲୁ ତାପରେ ତମେ ପଳେଇ ଆସିଲେ ଘରକୁ ଆଉ ପଳେଇ ଆସିଲୁ ଘରକୁ ଆଉ ଶଙ୍ଖ ବାଟ ହେଇଗଲା ପଳେଇ ଆଇଲୁ ଆଉ ଜେଜେମା ମୋର ଯୋଉ କହିଲେ ଏଇଟା ପିଲା ବେଳେ ତାର ଘଟିଥିଲା ପିଲା ବେଳେ କଣ ସେ ଶାଶୁଘର ପଳେଇ ଆସିଥିଲା ଶାଶୁଘର ଆଇଥିଲି ଏତେବେଳେ ତତେ ସେଟା କେତେ ବର୍ଷ ହେଇଥିଲା
ହେରା 15-16 ବର୍ଷ ଖଣ୍ଡେ 16 ବର୍ଷ ମା ସେତେବେଳେ ହେଇଯାଇଥିଲା ସେତେବେଳେ ଯୋଉ ଭୂତ କଥାଟି ମା କହିଲା ବେଗୁନିଆରେ ଏଇଟା ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଏଇଟା ଘଟଣା ଘଟିଥିଲା ସେତେବେଳେ ଭୂତ ଥିଲା ସେତେବେଳେ ଯାତ୍ରା ଦେଖି ଫେରୁଥିବା ବେଳେ ରାତିରେ ଏମିତି 3ଟା ବେଳେ ଭୁଅ ଚୋରି ଯୋଉ ଦେଖିଥିଲା ମା ମୋର ଏ କଥାଟା ଯୋଉ କହିଲା ପୁରା ସତ୍ୟ ଘଟଣା ଏଇଟା ସେତେବେଳେ ଯୋଉମାନେ ଦେଖିଥିବେ ଏଇଟା ସତ୍ୟ ଘଟଣା ଏଇଟା କିଛି ବେଲେ ମିଛ କଥା ଏଥିରେ ନାହିଁ କି କୌଣସି ମାନେ ମନର କଥା ଏଇଟା କୁହାଯାଉନି ଗପ କୁହାଯାଉନି ଏଇଟା ପୁରା ସତ ଘଟଣା ଏଇଟା ମା ଆମର ଯାହା ବି କହିଲା ଆପଣମାନଙ୍କୁ ଏଇ ସତ କଥାଟି କେମିତି ଲାଗିଲା ଭୂତ କଥାଟି ଆପଣମାନେ କମେଣ୍ଟ କରି କହିବେ ଯଦି ଭଲ ଲାଗିଥାଏ ଭୂତ କଥାଟି ଆପଣମାନେ ଅତି ସେୟାର ମଧ୍ୟ କରିବେ ଆଉ ଯଦି ଆପଣମାନେ ଏମିତି କିଛି ଭୂତ କଥା ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଥିବା ବେଲ ବଟନ ଦବେଇକି ଅନ୍ କରିଦିଅନ୍ତୁ ଏମିତି ଆଗକୁ ମଧ୍ୟ ମା ଆମର ସତ କଥା ଯାହା ବି ଭୂତ ଦେଖିଥିବେ ଏମିତି ଯାହା ବି ଆପଣମାନଙ୍କୁ ପାଖରେ ଆଗୁଆ ସେଇ ଭିଡିଓ ପହଞ୍ଚି ପାରିବ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ ରହିଲି ଜୟ ଜଗନ୍ନାଥ।